ब्यूटीफुल पीपल वेलकम बैक टू माय चैनल आशा करछि आपन माने समस्त भलरे थिबे तो एबे टाइम हे छि तो 11टा बजिबो आउ एबे ना बे जमा नहा हाँ देखुनु टाइम देखुनु हे दे कौन भूल थी वो कौन 10टा देके 11टा बजियो अरे बे मार मोर आर्गुमेंट हे गेला जो टाइम पे तो एबे मुझे फर्स्ट मैंने कालिकार भिडियोटा अपलोड करी तो जानी कौन गोटे प्रोब्लेम आसे क्वालिटी कम हो जाए देख ली कालिकार भिडियो पूरा ठीक ठाक आस प्रोब्लेम होता जानगली आबे माँ आसिक तो एगारटा बजे सी तो गाधेनि से पूजा कनी एवं अध घंटे हम सी बस मुंड फुंडापर भी सी जीव गाध गाधी खाई ना गाधब तापर पूजा करियो पूजा करी तापर मते खायो तबो 12टा रे तापर से रोसई करियो आरंभ करियो गोटे रे गोटे रे आरंभ करियो ना केत तळे मा केत तळे करबू खाय तो गोटे ही रे तापर हम काली न काली त 2टा रे देतिलु खाय हां तू बनाइलु हम माने तू राखितिलु गोटे 45 पाका बेगी म कहली 2टा रे कर दे दबो आ 15 मिनिट जा मने मोबाइल देखि दे गाइस काली भली आज भी सेमती किसी खाइबा अच्छे चाहा सेउ आउ बिस्कुट आई मत दे लेमन मजा छोट बिस्कुट तक गोटे रुटी आनीमि आउ कौन आनीमि माँ लंका सांगे आ पूरा कोटिपति के पैसा रखी दे मत दौन दादू अदा दौन मत 10 टाटा दौन 10 टाटे हाँ तार पशिला बैंक रैंक रहा जो दरकार हम सी बाहर करटा को दब पैसा ना कौन कौन मा हो दे कौन आणवी तो पेपा कौन से तेरे कौन पैसे तेरे लक्ष टा भाया पैसे आ कौन गेंदा को मिली छी ना कोहु न को आनीबी आनी को न का 10 टका रे बस आ सुकुला लंका हां सुकुला लंका सुकिला लंका ना सुकुला लंका आ ओटे करी पाउडर हां रोटी जीरा पाउडर हां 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 करी पाउडर जीरा पाउडर आ सुकुला ब्लेड मन पड़ियों तो अलग करदे मुझे मार आनी पे शैम्पू ना शैम्पू कंडीशनर मोर आनी तार सब कौन मसला मसली एम सब कौन आनार अच्छी आबे तो टाइम है 12टा से मत खाइबा दे चाह पीवाक देलापर खाइबा दब से मत 3टा 4टा बोधे हो तो मैं जाऊँ तार गोटे हाँ मैंने सेटा हाँ सेटा तो ना गोटे ना शैम्पू नहीं एबे जीवा आनी एबे मसला कौन टी कहीं ना अच्छा ना अंटे दे दबा सीटी गोटे दे दबा देखो ऑरेंज चॉकलेट बढ़िया लगे किंतु ऑरेंज चॉकलेट दे मु मार तार सब जिनस नहीं आसली मो जिन भी नहीं आसली एवं घर को जी आज जड़े डाक जड़े भाई अच्छा भाज से डाक घर खाया खाया मैंने सेमती नर्माल खाया एम पखाड़ पखाड़ खाया डाक घर को जी आते
ନିଅ ତମ ଜିନିଷ। ଆରେ ନିଅ, ତା ଦେହରେ ମୋର ବି ଗୋଟେ ଜିନିଷ ଗୋଟେ ଅଛି, ରହିଥା ମୋ ଜିନିଷ କ'ଣ। ହଁ ଏଇଟା ତ ଅମ୍ବାନୀ ବି ଏମିତି ଫୋନ୍ରେ କଥା ନୁହଁ, ତ ଏମିତି ବସିକି କଥା ହେଉଛି। ତ ଏଇଟା ମୁଁ ଆଣିଛି ଗୋଟେ ଚକୋଲେଟ୍ଟେ, ଏବେ ମାଆ ଗଲା ଭାଉଜଙ୍କ ଘରକୁ, ଭାଇ ଆସିକି ତାକୁ ନେଇକି ପଳେଇଲା, ମୁଁ ପୁରା ଗାଧେଇକି ପୁରା ଚିକ୍ ଚିକ୍ ହେଇଛି, ଚିକ୍ ଚିକ୍ ନା ମାନେ ରେଡ଼ି ହେଇଯାଇଛି। ମୁଁ ବି ଏବେ ଯାଉଛି ଭାଉଜଙ୍କ ଘରକୁ ଖାଇବା ପାଇଁ, ମା ଭାଇ ତାକୁ ଆସି ବାଇକ୍ରେ ନେଇକି ପଳେଇଲା, ମାଆ ଚାଲିକି ଯାଇ ପାରିଲାନି ବୋଲିକି, ମୁଁ ଏବେ ଚାଲିକି ଯାଉଛି। କ'ଣ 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 ନା, ମୁଁ ହାତ ତ ଧୋଇ ପଡ଼ିବି ଅଜି। ତୁ କୁଆଡେ ଆସ, ତୁ ଏଇଠି ବହୁ ଦୀପୁ ଭାଇ, ସେଠି ଭାଉଜ ପଖାଳ ଖାଉଛନ୍ତି, ପଖାଳ ସାଙ୍ଗରେ ମାଛ ଭଜା, ଶୁଖୁଆ ଭଜା ବି ମାଛ, ସରି। ତ ଖରାବେଳରେ ଏମିତି କିଛି ଆମର ଆଜି ଖାଇବା, ପଖାଳ ତ ଦହି, ଆଉ ଏଇଟା କ'ଣ ଶୁଖୁଆ, ଏଇଟା କ'ଣ ଖାଲି ନାଞ୍ଜ, ଆଉ ଏଇଟା ଆଳୁ ଚକଟା, ପିଆଜ, ଏଇଟା କ'ଣ, ଏଇଟା ଯେଉଁ ଭୋଗକୁ ଦିଆହେଇଛି ବୋଧେ, ସେଠି ଭାଉଜ, ଆଉ ଏଠି ଓଜି। ହଁ ଭଲ ନାହିଁ ହେଇଗଲା, ଆ ଆ ଓଜି ହେଇ ହେଇ ନେଇ ନେଇ ମୋ ସାଙ୍ଗ ତପୁ ଏଠି ସେ ମେସିନ ଉଠଉଛି, ମତେ ବି ଉଠେଇବାକୁ କହୁଛି, ଆମେ ଅଲରେଡି ଗୋଟେ ଥୋଇକି ଆସିଲୁ, ଚାଲ। ମା ଏଠି ତାର ବସିକି ଗପ ମାରୁଛି, ମା ଏଠି ଗପ ମାରୁଛି ବସିକି, ଶୁଣ ଟିକେ ଇଆଡ଼େ ନା, ଏଠି କଣ କରୁଛୁ କଣ ବସି, ସାଙ୍ଗରେ ତୁ କଣ ଖାଇବା କରୁନୁ, ସଞ୍ଜବେଳୁ ଖାଇନି ମୁହଁଟା କେମିତି ଖାଇ, ଘର ପକେଇ ବୁଝିପାରେନି, ଟିକେ ହସ ଏଠି, ହସ ଟିକେ ହେଇ ଏଠି, ହସ ଟିକେ ଦେଖ ଜାଣି, ଇଏ ମୋ ମା। ଫ୍ରେଣ୍ଡସ୍, ମୁଁ ଚାରିଟା ବେଳେ ଯାଇଥିଲି ଗାଁ ଠାକୁର ଘର ଆଡ଼େ ବୁଲିବା ପାଇଁ, ଆସିକି ଶୋଇପଡ଼ିଲି, ଶୋଇକି ଉଠିକି ଏବେ ସଞ୍ଜ ହେଇଗଲାଣି, ଯାଇଥିଲି ଆଣିବା ପାଇଁ ବରା ଘୁନି ନା ବରା ଆଳୁ କଷା, ଆଉ ଏବେ ଏଠି ମା ତାର, ଏଠି ମା କ'ଣ କରୁଛୁ, ମା ଏଇଟା କ'ଣ କଲୁ, ଇଏ ହେଉଛନ୍ତି ମୋ ବଡ଼ ଜେଜେ, ଆଉ ଇଏ ମୋ ନିଜ ଜେଜେ ଯିଏ ଅଲରେଡ଼ି ସ୍ୱର୍ଗତ ହେଇସାରିଲେଣି। ୱେଲ୍ ଗାଇଜ୍, ଏବେ ମୁଁ ସନ୍ଧ୍ୟାବେଳରେ ଖାଇଦେଇ ଖାଇସାରିକି ଆସିଥିଲି ଏଇଠି ବୁଲିବା ପାଇଁ ବରଗଛ ଆଡ଼େ, ମୋତେ ଏଇଠି ଗୌରା ଦେଖାହେଲା, ଇଏ ହେଉଛି ଗୌରା, ଗୌରା ଦେଖାହେଲା, ଆଉ ତାକୁ ସେ ଏଇଠି ବସିଥିଲା, ଯେଉଁଠୁ ମୁଁ ଆଇଲି ମୋତେ ଇଗ୍ନୋର ମାରିକି ପଳାଉଛି, ମୋତେ ଇଗ୍ନୋର ମାରିକି ପଳାଉଛି, ଆଟିଟ୍ୟୁଡ଼୍ ଦେଖାଉଛି, ଆଟିଟ୍ୟୁଡ଼୍ ଦେଖାଉଛି ନା ମୋତେ, ଦେଖିଲି ମୋତେ ଆଟିଟ୍ୟୁଡ଼୍ ଦେଖାଉଛି, ମୋତେ ଦେଖେଇକି ଏବେ ଯାଉଛି ଘରକୁ। ଯାଉନୁ ନା, ବନ୍ଦ କ'ଣ କରିବି, ତୁ ମୁଁ ତତେ କହିଲି ତୁ ଯିବୁ ବୋଲି, ଫେରେ କାଲି ଦେଖା ହେବା ଗୌରା, କେଉଁ ଦୁନିଆରୁ ଆସିଲା ବନ୍ଧୁ ଭଳିଆ ପଛ ଆଡ଼ୁ ଦେଖା ହଉଛୁ ଚୋର। ଗୌରା ଗଲା ତା ଘରକୁ, ମୁଁ ଯାଉଛି ଏବେ ମୋ ଘରକୁ, ଦେଖିବା କ'ଣ ମାଆ କ'ଣ ଖାଇବା କଥା ଖାଇପିଇକି ଶୋଇନି, କାଲି ସକାଳୁ ଯିବାର ଅଛି ମୋତେ ଘରକୁ। ଆଉ ଗାଇଜ୍, ଆମେ ଆମ ସାଇପଟେ ଯାଉଛି ସରସ୍ୱତୀ ପୂଜା ଭସାଣୀ, ଆସନ୍ତୁ ମୁଁ ବି ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି ଭସାଣୀ, ଚାଲନ୍ତୁ ଯିବା ଦେଖିବା।
ଏଟା ଦେଇ ଦିଅ ସେ ନ ଦେଖୁ ଦେଖିବୁ ନା ସରସ୍ୱତୀ ପୂଜା ଦେଖିବୁ ନା ଦେଖିବୁ ନା ଏଇଟା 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 ଦେଇଦେ ଏଇଟା ଦେଇଦେ ବସାଣି ହଁ ଗୋଟେ ସେକେଣ୍ଡ ବସାଣି ଦେଖିବୁ ହେ ଦେଖେ ଇଆଡ଼େ ଟିକେ ଦେଖେ ବସାଣି ଦେଖିବୁ ନା ସରସ୍ୱତୀ ପୂଜା ସରସ୍ୱତୀ କାନ୍ତି ଏଇଠି ଆଜ୍ଞା ରହିଲା ସରସ୍ୱତୀ ଠାକୁର ଇଏ ହେଉଛନ୍ତି ସରସ୍ୱତୀ ଠାକୁର ବସାଣି ଦେଖିବା ବସାଣି ଦେଖିବାକୁ ପାଇଛୁ ନା ରାତି ଆସିକି ହେଲାଣି 10:00 ଏବେ ମୋତେ ମାଆ ଡାକିଲା ଖାଇବା ପାଇଁ ଚାଲନ୍ତୁ ଦେଖିବା ମାଆ ଆଜି କ'ଣ ଆଇଟମ୍ କରିଛି ମାଁ ଆଜି କ'ଣ ଆଇଟମ୍ କରିଛୁ କ'ଣ ହେଇଛି ଆଜି ଆଉ ଏଠି ରୁଟି ଆଜି ମା କରିଛି ତାର ପରଟା ଆଉ ଆଳୁ ବାଇଗଣ ଟମାଟର ତରକାରୀ ଆଉ ତା ସାଙ୍ଗକୁ ତାରକ ମେହେତା ଯୋଉ ଯୋଉ ମାନଙ୍କୁ ତାରକ ମେହେତା ଭଲ ଲାଗେ ମୋତେ କମେଣ୍ଟରେ କହିବେ ମୋତେ ବହୁତ ହି ଫେଭରେଟ୍ ତ ଲେଟ୍ ଗେସ୍ ଏବେ ମୁଁ ଖାଇପିକି ଆସିଯାଇଛି ଏବେ ଯିବି ଏଡିଟିଂ କରିବା ପାଇଁ ଆଉ ଆଜିର ବ୍ଲଗ୍ ଏଇଠି ଖତମ ହେଉଛି ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ ଶେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି ତ ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ ସପନ୍ତ ବାଏ ବାଏ ଜୟ ହିନ୍ଦ